ପ୍ରଶ୍ନ ସଂଖ୍ୟା ଚାରି ଦୁଇ ବିହତ ସାତର ଏକ ସମଭଗ୍ନାଂଶ ସ୍ଥିର କରିବା ଯାହାର ହର 63 ହେବ। ଆମେ ଜାଣିଛୁ ଉପରକୁ ଆମେ ଲବ କହୁ, ତଳକୁ ଆମେ ହର କହୁଛୁ। ତାହେଲେ ଆମକୁ ଦିଆଯାଇଛି ହର 63 ହେବା କଥା। ତାହେଲେ ଆମେ କ'ଣ କରିବା, ଦୁଇ ବିଭକ୍ତକ ସାତ ଅଛି, ଆମେ ଦୁଇ ବିଭକ୍ତକ ସାତ କେତେ ଗୁଣିବା ଉଭୟରେ। ପ୍ରଥମେ ଦେଖିବା ଆମେ ହର 63 ପାଇବାର ଅଛି, ହରକୁ 63 ପାଇବା ପାଇଁ ଆମେ କେତେ ଗୁଣିବା। ସାତ ସାତ ଏକ ସାତ, ସାତ ଜଣ ଚଉଦ, ସାତରେ ଏକୋଇଶ, ସାତ ଚଉ ଅଠେଇଶ, ସାତ ପଞ୍ଚା ପଇଁତିରିଶ, ସାତଶହ ବୟାଳିଶ, ସାତଶହ ସତା ଅଣଚାଶ, ସାତ ଅଷ୍ଟା ଛପନ, ସାତ ନୂଆ 63। ତ ଏଠି ଆମକୁ 9 ଗୁଣିବାକୁ ପଡ଼ିବ, ତ ସାତ ନୂଆ 63 ହେଲା। ତ ଉପରେ ମଧ୍ୟ ଆମେ 9 ଗୁଣିବା, ଦୁଇ ନୂଆ 18। ତ ଆମର ସେଇ ଭଗ୍ନାଂଶଟି ହେଉଛି 18 ବିଭକ୍ତ 63। ଏଇଟା ହେଉଛି ଆମର ଉତ୍ତର। ଏବେ ଦେଖିବା ପ୍ରଶ୍ନ ସଂଖ୍ୟା 5, ଦୁଇ ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନାଂଶ ଲାଗି 12 ହର ବିଶିଷ୍ଟ ଗୋଟେ ଗୋଟେ ସମଭଗ୍ନାଂଶ କରିବା। ପ୍ରଥମେ 2 ବିଭକ୍ତ 3 କରିବା, ତାପରେ ଆମେ 3 ବିଭକ୍ତ 4 ମଧ୍ୟ କରିବା। ତ ଆମକୁ କୁହାଯାଇଛି ସମହର ବିଶିଷ୍ଟ ଭଗ୍ନାଂଶ, ବର୍ତ୍ତମାନ ପ୍ରତ୍ୟେକ ଭଗ୍ନାଂଶ ଲାଗି 12 ହର ବିଶିଷ୍ଟ କରିବାର ଅଛି, ମାନେ ଆମକୁ ହର 12 ରହିବା ଅଛି। ତ କେତେ ଗୁଣିଲେ ଆମେ 12 ପାଇବା, 3 ଚଉ 12, 4 ଗୁଣିଲେ 12 ପାଇଲେ, ସେମିତି ଏଇଠି ମଧ୍ୟ ଆମେ 4 ଗୁଣିବା, 2 ଚଉ 8। ତ 8 ଯେତେ 12 ହେଉଛି ଆମର ଉତ୍ତର। ସେହିପରି ଦେଖିବା 3 ଯେତେ 4 ଆମେ କେତେ ଗୁଣିଲେ ହରରେ ଆମେ 12 ପାଇବା। ପ୍ରଥମେ ଦେଖିବା ଏଇଟାରେ 3 ଯେତେ 4 ଲେଖିବା, ପ୍ରଥମେ କେତେ ଗୁଣିଲେ 12 ପାଇବା, 4 3 12 3 ଗୁଣିବା। ତ ଉପରେ ମଧ୍ୟ ଆମେ 3 ଗୁଣିବା, 3 3 9, 4 3 12। ତ ଏହା ହେଉଛି ଆମର ଉତ୍ତର।